ହୋଇପାରେ ବିଦେଶୀ ପକ୍ଷୀଙ୍କ ଆଗମନ। ଫେରିନି ମୌସୁମୀ, ବାଟ ଓଗାଳିଛି ଲଘୁଚାପ। ଚଳିତ ବର୍ଷ ଲଘୁଚାପ ବର୍ଷା, ସମ୍ଭାବ୍ୟ ବାତ୍ୟା, ବିଦେଶୀ ପକ୍ଷୀ ଆଗମନରେ ସାଜିଛି ବାଧକ। ପ୍ରତିବର୍ଷ ଶୀତ ଋତୁ ଆସିଲେ ଚିଲିକାରେ ଜମେ ଦେଶୀ ବିଦେଶୀ ପକ୍ଷୀଙ୍କ ସମ୍ଭାର। ନୀଳ ଜଳରାଶି ସାଙ୍ଗକୁ ରଙ୍ଗ ବେରଙ୍ଗର ପକ୍ଷୀ ଚିଲିକା ରାଣୀର ସ୍ୱଭାବକୁ ଦ୍ୱିଗୁଣ କରନ୍ତି। କିଚିରି ମିଚିରି ଶବ୍ଦର କୋଳାହଳରେ ପ୍ରକମ୍ପିତ ହୋଇଥାଏ ନୀଳାମ୍ବୁ ଚିଲିକା। ଚିଲିକାରେ ବିଦେଶାଗତ ପକ୍ଷୀଙ୍କ ସମାଗମ। ଶୀତର ପହିଲେ ସ୍ପର୍ଶକୁ ସତେ ଯେମିତି ଅପେକ୍ଷା କରିଛି ଚିଲିକାର ଶାନ୍ତ ଜଳରାଶି। ହଜାର ହଜାର ମାଇଲ ଦୂରରୁ ବିଦେଶୀ ବିହଙ୍ଗ ଚିଲିକାରେ ପହଞ୍ଚିଥାନ୍ତି। ମାତ୍ର ଚଳିତ ବର୍ଷ ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଚିଲିକାରେ ପହଞ୍ଚି ନାହାନ୍ତି ବିଦେଶୀ ପକ୍ଷୀ। ଯେହେତୁ ପରବର୍ତ୍ତୀ ସମୟରେ ବର୍ଷା ଏବଂ ବାତ୍ୟାର ପ୍ରଭାବ ରହିଛି, ଲଘୁଚାପ ସୃଷ୍ଟି ହେଉଛି, ତେଣୁ ସେମାନେ ଚିଲିକାର ପକ୍ଷୀମାନେ ଚିଲିକାକୁ ଆସିବାରେ ନିଶ୍ଚିନ୍ତ ଭାବରେ କିଛି ବିଳମ୍ବ ଘଟିଛି। ଏ ବିଳମ୍ବ ଘଟିଲେ ମଧ୍ୟ ଚିଲିକାକୁ ପକ୍ଷୀମାନେ ଯେଉଁ ପ୍ରକାରେ ଆସନ୍ତି ସେମାନେ ନିଶ୍ଚିନ୍ତ ଭାବରେ ଆସିବେ, ଏଇଟା ପ୍ରକୃତିର ନିୟମ। ପରିବେଶ ଗତ ବର୍ଷ ତ ବାର୍ଡ଼ସ ସଂଖ୍ୟା ଆଗରୁ ଯାହା ଥିଲା, ଗତ ବର୍ଷ ଅଧା ବି ବାର୍ଡ଼ସ ଆସିନାହାନ୍ତି। ସ୍ପେସିଫିକ୍ ଆମର ଯେଉଁ ବାର୍ଡ଼ ଶ୍ରୀଲଙ୍କାରୁ ଆସନ୍ତି, ଯେଉଁ ହ୍ୱାଇଟ୍ ଆଇବି, ସେ ସଂଖ୍ୟା ମଧ୍ୟ ଅଛି। ନର୍ଦର୍ନ ପିଣ୍ଟେଲ ନାହାନ୍ତି, ସୋବ୍ଲୋର ନାହାନ୍ତି, ଗଡ଼ୁଇଟି ନାହାନ୍ତି, କିନ୍ତୁ ବାର୍ଡ଼ସ ଅଧା ବି ନାହାନ୍ତି ଗତ ବର୍ଷ। କିନ୍ତୁ ଏଇ ବର୍ଷ ଦେଖନ୍ତୁ ଯେ ବାର୍ଡ଼ ସିଜିନ୍ ଏ ଡିସେମ୍ବର ଆରମ୍ଭ ହୁଏ, ନଭେମ୍ବର ଡିସେମ୍ବର ପଳେଇ ଆସେ ଯାଏ। ଲଗାତାର ଯେଉଁ ଲଘୁଚାପ ହୋଇଛି, ଏବେ ଯେଉଁ ବାତ୍ୟା ସମ୍ଭାବ୍ୟ ବାତ୍ୟା, ପ୍ରାୟତଃ ଏତେ ସମ୍ଭାବନା ନାହିଁ ପକ୍ଷୀ ବଢ଼ିବାର ସେମିତି। ଅନ୍ୟପଟେ ପକ୍ଷୀଙ୍କ ସୁରକ୍ଷା ପାଇଁ ଚଳିତ ବର୍ଷ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। 20 ଅସ୍ଥାୟୀ ସୁରକ୍ଷା ଶିବିର ପ୍ରସ୍ତୁତ କରାଯାଇଛି। ଗୋଟିଏ ଲେଖାଏଁ ଶିବିରରେ ନିୟୋଜିତ ହୋଇଛନ୍ତି 3 ଲେଖାଏଁ କର୍ମଚାରୀ। ପ୍ୟାଟ୍ରୋଲିଂ ପାଇଁ ଡଙ୍ଗା ଯୋଗାଇ ଦିଆଯାଇଛି। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା ଟାଙ୍ଗି, ରମ୍ଭା, ନୂଆପଡ଼ା, ଚିଲିକା, ସାତପଡ଼ା ଅଞ୍ଚଳରେ ପକ୍ଷୀ ଶିକାରୀଙ୍କ ଉପରେ ନଜର ରଖିଛି ବନ ବିଭାଗ। ପକ୍ଷୀମାନେ ଆସୁଛନ୍ତି ପୁରା ଚିଲିକାର ଉପକୂଳବର୍ତ୍ତୀ ଅଞ୍ଚଳରେ, ସେଇଠି ନିଶ୍ଚିତ ଭାବରେ ଆମେ ଭାବିଛୁ ଏ ବର୍ଷ 20 ସାଇକେଲ ରାଲି ଆମେ କରିବୁ, ଆଉ ଶୋଭାଯାତ୍ରା କରିବୁ, ଲୋକମାନଙ୍କୁ ଆୱାର କରାଇବୁ, ଏବଂ ଆମେ ଭାବୁଛୁ ଏ ବର୍ଷ ଅନେକ ସଂଖ୍ୟାରେ, ଆର ଗତ ବର୍ଷ ଠାରୁ ଅନେକ ସଂଖ୍ୟାରେ ପକ୍ଷୀମାନେ ଆସିବେ, ଏବଂ ଚିଲିକାର ଯେଉଁ ପକ୍ଷୀମାନଙ୍କ ପାଇଁ ନେଇକି ଯେଉଁ ସଭାରାଜି ଅଛି ନିଶ୍ଚିନ୍ତ ଭାବରେ ବୃଦ୍ଧି ପାଇବ। ସେଥିପାଇଁ ଆମେ ଆକ୍ଚୁଆଲି ଆଗକୁ ଆମେ ଜଲ୍ଦି ତା'ର କେମିତି କେଉଁଠି ପକ୍ଷୀ ଆସିବା ପାଇଁ ପ୍ୟାଟ୍ରୋଲିଂ ସବୁଦିନ ସେମାନେ କରୁଛି, ସେଥିପାଇଁ ପ୍ରୋଟେକ୍ସନ କ୍ୟାମ୍ପ କରାହେଉଛି କାରଣ ସେଥିପାଇଁ ତାଙ୍କର ଡେଲି ସେମାନେ କୋକୋ ଯାହା ଯିବେ ସେମାନେ 10-15 କିଲୋମିଟର ବୋଟ୍ରେ ଯିବେ, ଯାଇକି ତ କୋକୋ ପକ୍ଷୀ ଆସିଛି କୋକୋ ନାହିଁ, ତାପରେ କିଏ ଇଲିଗାଲ ବୋଟ୍ କ'ଣ ବୁଲୁଛି, ଇଲିଗାଲ ହଣ୍ଟର ବାଲା କିଏ ବୁଲୁଛନ୍ତି, ସେମାନେ ତାର ନୋଟିସ୍ କରିବା ପାଇଁ ତାଙ୍କୁ ଆମେ ଆଡ଼ଭାନ୍ସ ପ୍ରୋଟେକ୍ସନ କ୍ୟାମ୍ପ କରାହେଉଛି। ବିଦେଶାଗତ ପକ୍ଷୀଙ୍କ ମଧ୍ୟରେ ଗଡ଼ବିଲ, ପିଣ୍ଟେଲ, ଫ୍ଲେମିଙ୍ଗୋ, ପେଲିକାନ, ଗଡ଼ୱିଟ, ଗାର୍ଗ୍ରେନ, ଭିଜନ ପ୍ରମୁଖ ପକ୍ଷୀ ଚିଲିକାରେ ଦେଖିବାକୁ ମିଳିଥାଏ। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଯଦି ପାଗ ଅନୁକୂଳ ରହିବ, ଚିଲିକାରେ ପକ୍ଷୀ ସଂଖ୍ୟା ବଢ଼ିବ ବୋଲି ପକ୍ଷୀ ବିଶାରଦ ଆକଳନ କରିଛନ୍ତି। ପୁରୀରୁ କାଳଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।